ସେଦିନ ଘରକୁ ଫେରୁଥାଏ। ଟ୍ରେନ୍ଟି ଭଦ୍ରକ ଷ୍ଟେସନରେ ରହିଲା। ସକାଳ ପ୍ରାୟ 7ଟା ପାଖାପାଖି ହେବ। ମୁଁ ସିଟ୍ରେ ପେପର ଖଣ୍ଡେ ରଖି ଟିକେ ବାହାରକୁ ଚାଲି ଆସିଲି। ପାଖରେ ଗୋଟେ ଚାହା ଦୋକାନ ଥିଲା। ଶୀତୁଆ ସକାଳର ଗରମ ଚାହାର ମଜା କିଛି ନିଆରା। ଚାହା ପିଉ ପିଉ ନଜର ପଡ଼ିଲା ଜଣେ ଛୋଟେଇ ଛୋଟେଇ ଆସୁଥିବା ବ୍ୟକ୍ତିଙ୍କ ଉପରେ। ମୁହଁଟି ଚିହ୍ନା ଚିହ୍ନା ଲାଗୁଥିଲା, ତଥାପି ସଂକୋଚ ହେଉଥାଏ ମନରେ। ଆରେ ଏ କ'ଣ? ଇଏ ତ ମୋ ଆଡ଼କୁ ଆସୁଛନ୍ତି। କିଛି ସମୟ ପରେ ଏକ ଗମ୍ଭୀର କଣ୍ଠସ୍ୱର ଶୁଣାଗଲା। କ'ଣ ମ୍ୟାଡ଼ାମ୍, ଜାଣିପାରୁନାହାନ୍ତି କି? ଅମିତ ନା, ତମେ କ'ଣ ଏଠି? ଅମିତ: ହଁ, ମୋର ଏଇଠି SBIରେ ପୋଷ୍ଟିଂ ହୋଇଛି। ଆଉ ସରିତା କେମିତି ଅଛି? ଅମିତ: ବେଶ୍ ଭଲ ଅଛି। କିଛି ସମୟ ବାର୍ତ୍ତାଳାପ କଲା ପରେ ଟ୍ରେନ୍ ସାଇରନ୍ ବାଜିଲା। ପରେ କେବେ ଦେଖାହେବ କହି ଟ୍ରେନ୍ ଭିତରକୁ ଚାଲି ଆସିଲି। ହେଲେ ମନରେ ଭାସି ଆସୁଥାଏ ସେହି ଅଭୁଲା ଦିନଗୁଡ଼ିକ। କାଲି ଭଳି ମନେ ଅଛି, ସରିତା ବ୍ରତ ଉପବାସ କରି ଜାଗର ଦୀପ ଜାଳି ଅମିତ୍ର ଶୁଭ ମନାସି ଚାହିଁ ରହିଥାଏ ଅମିତ୍ର ଆସିବା ବାଟକୁ। ସେ କେବେ ଆସିବ ଆଉ ତାକୁ ଏ ନର୍କରୁ ଉଦ୍ଧାର କରି ନେଇଯିବ ତାର ସ୍ୱପ୍ନର ରାଇଜକୁ। ଆଉ ଦୁହେଁ ମିଶି ଗଢ଼ିବେ ସୁନାର ସଂସାର। ହଠାତ୍ ଜାଗର ବାସି ଦିନ ଆର ଗାଁରୁ ଖବର ଆସେ, ଆତଙ୍କବାଦୀଙ୍କ ଆକ୍ରମଣରେ ଅମିତ ଗୋଟେ ଗୋଡ଼ ହରାଇଛି। ଏହା ଶୁଣି ସରିତାର ଯେମିତି ପାଦ ତଳୁ ମାଟି ଖସି ଯାଇଥିଲା। ତାର ସବୁ ଆଶା ଓ ସ୍ୱପ୍ନ ଭାଙ୍ଗି ଚୁରମାର ହୋଇଯାଇଥିଲା। ଖାଲି ମନେ ମନେ ଗୁମୁରି ଗୁମୁରି କାନ୍ଦିବା ଛଡ଼ା ଆଉ କିଛି ଉପାୟ ନଥିଲା। ବଡ଼ ହିନିମାନି ଝିଅଟା। ଛୋଟବେଳୁ ବାପା ମାଆଙ୍କର ସ୍ନେହ କ'ଣ ଜାଣିନି। ମାମୁଁ ଘରେ ରହି ପାଠ ପଢ଼େ, ଘରର ସବୁ କାମ କରେ। ଆମ ଗାଁକୁ ଲାଗି ଆନନ୍ଦପୁର। ଅମିତ ସେଇ ଗାଁର ପିଲା। ବାପା ତାର ପୂର୍ବତନ ସରପଞ୍ଚ। ବ୍ରାହ୍ମଣ ଘର। ଅନ୍ୟ ଜାତିରୁ ବୋହୂ ଆଣିବାକୁ ଜମା ରାଜି ହେବେନି। ଅମିତ ଓ ସରିତା ପିଲାଦିନର ସାଙ୍ଗ। ଗୋଟିଏ ସ୍କୁଲ, ଗୋଟିଏ କଲେଜ। ଅମିତ କିନ୍ତୁ ସ୍ଥିର କରିସାରିଥାଏ ସେ ଚାକିରି କରିବ ଓ ସରିତାକୁ ହିଁ ବାହା ହେବ। ଏମିତି ପ୍ରାୟ 15 ଦିନ ବିତିଯାଏ। ଖବର ଆସେ ଅମିତ ଘରକୁ ଆସୁଛି, ହେଲେ ତାକୁ ଏବେ ସମ୍ପୂର୍ଣ୍ଣ ସୁସ୍ଥ ହେବା ପାଇଁ 6 ମାସ ସମୟ ଲାଗିବ। ସରିତା ବହୁତ କାନ୍ଦେ ଆଉ ଅମିତକୁ ଟିକେ ଦେଖା କରିବା ପାଇଁ ଚେଷ୍ଟା କରେ। ଅମିତ ସହ ଦେଖା ହୁଏ ଗାଁ ହସ୍ପିଟାଲରେ। ଦୁଇ ଜଣ ପରସ୍ପରକୁ ଦେଖି ବହୁତ କାନ୍ଦନ୍ତି। ଅମିତ: ତମେ ଆଉ କାହା ହାତ ଧରିନିଅ ସରିତା, ତୁମକୁ ମୋଠୁ ବହୁତ ଭଲ ପିଲା ମିଳିବେ। ସରିତା ଅମିତ୍ର ହାତ ଧରି: ଏମିତି ତୁମେ କହିପାରିଲ କେମିତି? ତୁମ ଛଡ଼ା ଆଉ କାହାକୁ ମୁଁ କେବେ ଭାବିନି କି ଭାବିପାରିବିନି। ତୁମେ ଯଦି ନ ବାହା ହବ ନ ହୁଅ, ମୁଁ ମରିଯିବି ପଛେ ଆଉ କାହାକୁ କେବେ ନୁହଁ। ଭଗବାନଙ୍କୁ ପ୍ରାର୍ଥନା କରୁଛି ତୁମେ ଜଲ୍ଦି ଠିକ୍ ହେଇଯାଅ। ଏମିତି 6 ମାସ ବିତିଯାଏ। ଅମିତ ଧୀରେ ଧୀରେ ସୁସ୍ଥ ହେଉଥାଏ ଓ ୱାକର ସାହାଯ୍ୟରେ ଚାଲିବାକୁ ଲାଗେ। ଶେଷରେ ସେ ଦିନ ଆସେ, ସରିତା ଅମିତ ସାଙ୍ଗରେ ଘର ଛାଡ଼ି ଚାଲିଯାଏ। ଦୁହେଁ କିଛି ସାଙ୍ଗମାନଙ୍କ ଉପସ୍ଥିତିରେ ରେଜିଷ୍ଟ୍ରି ମ୍ୟାରେଜ କରନ୍ତି। କଟକରେ ଘର ଭଡ଼ା ନେଇ ଦୁହେଁ ରହୁଥିଲେ। ସରିତା ଅମିତ୍ର ବହୁତ ସେବା କରେ। ଅମିତ କମ୍ପିଟେଟିଭ୍ ଏକ୍ଜାମ ପାଇଁ ପ୍ରିପାରେସନ୍ କରୁଥିଲା। 2 ବର୍ଷ ପରେ ଶୁଣିବାକୁ ମିଳିଲା ଅମିତ୍ର SBIରେ ହୋଇଯାଇଛି ବୋଲି। ଘରେ ସମସ୍ତେ ବହୁତ ଖୁସି ଥିଲେ ଓ ସବୁ ରାଗରୁଷା ଛାଡ଼ି ପୁଅ ବୋହୂଙ୍କୁ ପାଛୋଟି ନେଲେ। ଏହା ହିଁ ପ୍ରକୃତ ପ୍ରେମ। ସାଙ୍ଗମାନେ, ଏଇ ତ ଥିଲା ଆଜିର କାହାଣୀ। ଯଦି କାହାଣୀଟି ଆପଣମାନଙ୍କୁ ଭଲ ଲାଗିଥାଏ ତେବେ ଚ୍ୟାନେଲଟିକୁ ଲାଇକ୍ କରିଦିଅନ୍ତୁ। ଏମିତି ନୂଆ ନୂଆ କାହାଣୀ ଶୁଣିବା ପାଇଁ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ତେବେ ପୁଣି ଏକ ନୂଆ କାହାଣୀ ସହିତ ଆପଣମାନଙ୍କ ସହିତ ସାକ୍ଷାତକାର। ସେ ପର୍ଯ୍ୟନ୍ତ ବିଦାୟ।